ଆଜି ଆମେ ଶିଖିବା ବିଭାଜ୍ୟତାର ନିୟମ ଆମ ଜୀବନରେ ଏପରି ଅନେକ ପରିସ୍ଥିତି ଆସେ ଯେଉଁଠାରୁ ଆମକୁ କୌଣସି ସଂଖ୍ୟା ଅନ୍ୟ କୌଣସି ସଂଖ୍ୟା ଦ୍ୱାରା ବିଭାଜିତ ହୋଇପାରେ ନା ନାହିଁ ତାହା ବାହାର କରିବାକୁ ପଡ଼ିଥାଏ ବିଭାଜ୍ୟତାର ନିୟମ ଅର୍ଥାତ୍ ଡିଭିଜିବିଲିଟି ରୁଲ୍ସ ଦ୍ୱାରା ସଂଖ୍ୟାକୁ ବିଭାଜନ ନକରି କୌଣସି ସଂଖ୍ୟା ଅନ୍ୟ ଏକ ସଂଖ୍ୟା ଦ୍ୱାରା ବିଭାଜିତ ହୋଇପାରିବ না নাই তাহা সহজে জাঁপার আস এই নিয়মগুল বিষয় জাঁয়া দুই দ্বারা বিভাজ্যতা অর্থাৎ ডিভিজবিলিটি বাই যদি কোণ সংখ্যার একক স্থানের শূন্য দুই চারি ছা আট থাকে তবে সেই দুই দ্বারা বিভাজ্য অর্থাৎ ডিভিজিবল অটে

মৌলিক সংখ্যা অৰ্থাৎ কোপ্ৰাইম নম্বৰছ অৰ্থাৎ একু ছ অন্য় সংখ্যা এই দুইটি সংখ্যাৰ সাধাৰণ গুণনীয় বা কমন ফেক্টৰ নুহে যদি দুইটি পৰস্পৰ মৌলিক সংখ্যা কৌশি সংখ্যা সম্পূৰ্ণৰূপে বিভাজিত কৰে তেব এগুডিকৰ গুণন দ্বাৰা প্ৰাপ্ত হোৱা সংখ্যা সংখ্যা বিভাজিত কৰে সংখ্যেপৰে কৈপাৰ যে কৌশি সংখ্যা দ্বাৰা বিভাজ্যতাৰ যাঞ্চ কৰিব আমি তাৰ পৰস্পৰ মৌলিক সংখ্যাগুড়িক দ্বাৰা বিভাজ্যতাৰ যাঞ্চ কৰো ଆଠ ଦ୍ୱାରା ବିଭାଜ୍ୟତା ଅର୍ଥାତ୍ ଡିଭିଜିବିଲିଟି ବାଇ ଏଇଟ୍ ଯଦି କୌଣସି ସଂଖ୍ୟାର ଶେଷ ତିନୋଟି ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଆଠ ଦ୍ୱାରା ବିଭାଜ୍ୟ ହୁଏ ତେବେ ସେହି ସଂଖ୍ୟା ଆଠ ଦ୍ୱାରା ମଧ୍ୟ ବିଭାଜ୍ୟ ହୁଏ ନଅ ଦ୍ୱାରା ବିଭାଜ୍ୟତା ଅର୍ଥାତ୍ ଡିଭିଜିବିଲିଟି ବାଇ ନାଇନ୍ ଯଦି କୌଣସି ସଂଖ୍ୟାର ସମସ୍ତ ଅଙ୍କର ଯୋଗଫଳ ନଅ ଦ୍ୱାରା ବିଭାଜ୍ୟ ତେବେ ସେହି ସଂଖ୍ୟା ନଅ ଦ୍ୱାରା ମଧ୍ୟ ବିଭାଜ୍ୟ ହୁଏ दस द्वारा विभाज्यता अर्थात डीजी बाय टेन जी से संख्यार अंतिम अंक शू न हु तही संख्या दश दा विभाज्युए तुम्ही यापरीमध्ये बुजिपर जे एवं दुजे दुई परस्पर मौलिक संख्या संख्या दस गुणयक अटे संख्यार शेषरे शून लेख्या दुय पाुई संख्या द्वारा विभाज्य हुए हु तुही संख्या हे दुटी संख्युणफळ वा प्रडक्ट दश विभाज्य ଏଗାର ଦ୍ୱାରା ବିଭାଜ୍ୟତା ଅର୍ଥାତ୍ ଡିଭିଜିବିଲିଟି ବାଇ ଇଲେଭେନ୍ କୌଣସି ସଂଖ୍ୟାରେ ଡାହାଣ ପଟରୁ ଅଯୁଗ୍ମ ସ୍ଥାନ ବା ଅଡ୍ ପ୍ଲେସେସ୍ର ଅଙ୍କଗୁଡ଼ିକର ଯୋଗଫଳ ଏବଂ ଯୁଗ୍ମ ସ୍ଥାନ ବା ଇଭେନ୍ ପ୍ଲେସେସ୍ର ଅଙ୍କଗୁଡ଼ିକର ଯୋଗଫଳ ପ୍ରାପ୍ତ କର ଏହାର ବିୟୋଗ ଯଦି ଶୂନ ଅଟେ କିମ୍ବା ଏଗାର ଦ୍ୱାରା ବିଭାଜ୍ୟ ଅଟେ ତେବେ ସେହି ସଂଖ୍ୟା ଏଗାର ଦ୍ୱାରା ବିଭାଜ୍ୟ ଅଟେ ଏବେ ଚାଲ କିଛି ମଝାଳିଆ ପାଟର୍ଣ୍ଣ ଦେଖିବା ଏଠାରେ କିଛି ସଂଖ୍ୟା ଦିଆଯାଇଛି କ'ଣ ଏଥିରେ କୌଣସି ସମାନତା ଅଛି ଭାବ ଭାବ ଚାଲ ଆମେ କହିଦେଉଛୁ ଏହି ସମସ୍ତ ସଂଖ୍ୟାଗୁଡ଼ିକର ଶେଷ ଅଙ୍କ ଯୁଗ୍ମ ତେଣୁ ଏହି ସମସ୍ତ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ଯଦି ଆମେ ଏଗୁଡ଼ିକର ଶେଷ ଦୁଇଟି ଅଙ୍କକୁ ଦେଖିବା ତେବେ ଆମେ ପାଇବା ଯେ ଶେଷ ଦୁଇଟି ଅଙ୍କ ଦ୍ୱାରା ଗଠିତ ହେଉଥିବା ସଂଖ୍ୟା ଚାରି ଦ୍ୱାରା ବିଭାଜ୍ୟ ଅର୍ଥାତ୍ ଆମେ କହିପାରିବା ଯେ ଏହି ସଂଖ୍ୟାଗୁଡ଼ିକ ଚାରି ଦ୍ୱାରା ମଧ୍ୟ ବିଭାଜ୍ୟ ଏହିପରି ଯଦି ଆମେ ଶେଷ ତିନୋଟି ଅଙ୍କ ବିଷୟରେ ଆଲୋଚନା କରିବା ତେବେ ଆମେ ପାଇବା ଯେ ଶେଷ ତିନୋଟି ଅଙ୍କ ଦ୍ୱାରା ଗଠିତ ହେଉଥିବା ସଂଖ୍ୟା ଆଠ ଦ୍ୱାରା ବିଭାଜ୍ୟ ତେଣୁ ଦିଆଯାଇଥିବା ସଂଖ୍ୟାଗୁଡ଼ିକ ଆଠ ଦ୍ୱାରା ବିଭାଜ୍ୟ ଏହିପରି ଭାବେ କୌଣସି ସଂଖ୍ୟାର ଦୁଇ ଦ୍ୱାରା ବିଭାଜ୍ୟତା ଶେଷ ଅଙ୍କକୁ ଦେଖି ଚାରି ଦ୍ୱାରା ବିଭାଜ୍ୟତା ଶେଷ ଦୁଇଟି ଅଙ୍କକୁ ଦେଖି ଏବଂ ଆଠ ଦ୍ୱାରା ବିଭାଜ୍ୟତା ଶେଷର ତିନୋଟି ଅଙ୍କକୁ ଦେଖି ଜାଣିହେବ ଏହି ପ୍ରକାରେ ଆଜି ଆମେ ଶିଖିଲେ ବିଭାଜ୍ୟତାର ନିୟମ ପରବର୍ତ୍ତୀ ଭିଡ଼ିଓରେ କିଛି ଉଦାହରଣ ଦ୍ୱାରା ଏଗୁଡ଼ିକୁ ଆହୁରି ଭଲ ଭାବରେ ଜାଣିବା